ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆପଣମାନେ ବି ମଧ୍ୟ ଭଲରେ ଥିବେ ବୋଲି ଆଶା ଓ ବିଶ୍ୱାସ କରେ। ଆଜି ଆମ ଘରକୁ ଛୋଟ ଛୋଟ କ୍ରାବ୍ସ ଆସିଛି, ତାହା ମଧ୍ୟ ଧାନ ବିଲରୁ। ଧାନ ରୁଆ ସବୁ ଚାଲିଛି ବିଲରେ। ତେଣୁ ଏଇ କଙ୍କଡ଼ା ଗୁଡ଼ିକ ଯେଉଁମାନେ ରୁଆ କରୁଛନ୍ତି, ସେମାନେ ଧରିକି ଆଣିଛନ୍ତି ଆଉ ଆମେ ତାକୁ କିଣିକି ଆଣିଛୁ ଘର ପାଇଁ। ଏଇ ଛୋଟ ଛୋଟ କ୍ରାବ୍ସ ସନ୍ଧିପଦ ଜାତୀୟ। ତେଣୁ ଏମାନଙ୍କ ଶରୀରରେ, କଙ୍କଡ଼ାରେ ପ୍ରଚୁର କ୍ୟାଲସିୟମ୍ ରହିଛି। ତେଣୁ ଯେଉଁମାନଙ୍କର ହାଡ଼ ଦୁର୍ବଳ ଅଛି, ସେମାନେ ଏଇ କଙ୍କଡ଼ା ଖାଇବା ଉଚିତ। ଦେଖନ୍ତୁ, ତା'ର ରେସିପି ମୁଁ ବନାଉଛି, ଆପଣମାନଙ୍କୁ ଦେଖାଉଛି। ପ୍ରଥମେ କଙ୍କଡ଼ାଟିକୁ ଭାଜି ନେଇଛି। ତାପରେ ଏଥିରେ କିଛି ଗୋଟା ଗରମ ମସଲା ଦେଇକି ମୁଁ ପିଆଜ କଷୁଛି। ତାପରେ ପରେ ଅଦା ରସୁଣ ମୁଁ ଦେଇକି ପ୍ରଥମେ କଷିବି। ବର୍ତ୍ତମାନ ଦେଖନ୍ତୁ, ପିଆଜ ଲାଲ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଠି ରସୁଣ ଦେବି ଏବଂ ଅଦା ଛେଚା, ଅଦା ଏବଂ ଛେଚା ରସୁଣ ଦେଉଛି। ତାପରେ ପୁଣି ୟାକୁ ଆଉ ଟିକେ କଷିଦେବା। ଆଉ ଟିକେ କଷି ହେଇଯିବ ରସୁଣ ଅଦା। ସେତିକି ଭିତରେ, ଅଦା ରସୁଣ ଭଲକି କଷି ହେଇକି ପିଆଜ ସହିତ ମିଶିବା ଭିତରେ, ଆଉ ଟିକେ ମୁଁ କଞ୍ଚା ଲଙ୍କା ମଧ୍ୟ ଦେଇଦେଉଛି। ୟାମି ହେବ ରେସିପି। ଆପଣ ଚାହିଁଲେ କଞ୍ଚା ମରିଚ ଦେଲେ ହେବ, ନଦେଲେ ମଧ୍ୟ ଆପଣ ମରିଚ ଗୁଣ୍ଡ ପକାଇ ପାରିବେ। କିନ୍ତୁ ମୋତେ ଭଲ ଲାଗେ କଞ୍ଚା ଲଙ୍କା, ତେଣୁ ମୁଁ କଞ୍ଚା ମରିଚ ମଧ୍ୟ ଦେଇକି କଷିବି। ସେତିକି ଭିତରେ ଆମେ ଯେହେତୁ କଙ୍କଡ଼ାର କ୍ୱାଣ୍ଟିଟି କମ୍ ଆସିଛି, ତେଣୁ ଆମେ ଏପଟେ ଆଳୁ ଟିକେ ଫ୍ରାଏ କରିବା। ଆଳୁକୁ ମଧ୍ୟ ଟିକେ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ବର୍ତ୍ତମାନ ଆମର ମସଲା କଷି ହେଇଗଲାଣି। ଦେଖନ୍ତୁ, ଅଦା ରସୁଣ ପିଆଜ ଗୋଟା ଗରମ ମସଲା ଭଲ ଭାବେ କଷି ହେଇଗଲାଣି। ଏଥିରେ ମୁଁ ବର୍ତ୍ତମାନ ଟମାଟୋ ଦେଇଦେବି। ଦେଖନ୍ତୁ, ଟମାଟୋ କାଟିଲେ ଏଇଭଳି କାଟିବେ। ଏଇଭଳି କାଟିଲେ ସେ ତରକାରୀରେ ସହଜରେ ମିଳେଇଯାଏ। ତେଣୁ ଟମାଟୋ କାଟିବା ସମୟରେ ଏଇଭଳି କାଟିବେ। ମୁଁ ଟିକେ ବେଶୀ ଟମାଟୋ ଦେଇଛି। ୟାର ଫ୍ଲେଭରକୁ ୟାମି କରିବା ପାଇଁ ଟମାଟୋ ଟିକେ ଅଧିକା ଦେଇଛି। ବର୍ତ୍ତମାନ ଟମାଟୋ ମିଳେଇବା ଯାଏ ଆମେ ତାକୁ ଗୋଳେଇ ନେବା। ବର୍ତ୍ତମାନ ମୁଁ ଏଥିରେ ଟିକେ ଲୁଣ ଦେଇଦେବି। ଲୁଣ ଦେବା ଫଳରେ ଟମାଟୋ ଜଲ୍ଦି ମିଳେଇଯାଏ। ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ମୁଁ ଟିକେ ହଳଦୀ ଦେଇଦେଉଛି, ଯେତିକି ଆବଶ୍ୟକ। ପୁଣି ଥରେ ଆମେ ତାକୁ ଗୋଳେଇବା। ବର୍ତ୍ତମାନ ଟିକେ ଫ୍ଲେମ୍କୁ ହାଇ କରିଦେଲି ଟମାଟୋ ସିଝିବା ପାଇଁ। ଏଇଭଳି ଟମାଟୋଟି କଷି ହେଇକି ମସଲାରେ ମିଶିଯିବ ଯେମିତି, ସେଇଭଳି ଆମେ କଷିବା। ତାପରେ ସେଠି ଆଳୁ ଦେବା। ଏପଟେ ଆମର ଆଳୁ ପ୍ରସ୍ତୁତ ହେଇଯାଇଛି, ତେଲରେ ଭଜା ସରିଲାଣି। ଏଇଭଳି ଟିକେ ବ୍ରାଉନ୍ ହେବା ଯାଏ ଆଳୁକୁ ଭାଜିବେ। ଦେଖନ୍ତୁ ବନ୍ଧୁଗଣ, ଟମାଟୋ ପୁରା ମିଳେଇଗଲାଣି, କଷି ହେଇଗଲାଣି, ତେଲ ଛାଡ଼ି ଆସିଲାଣି। ଦେଖନ୍ତୁ, ଏଇଭଳି ମିଳେଇବା ଯାଏ, ଟମାଟୋ ମିଳେଇ ଦେବା ଯାଏ ଆପଣମାନେ କଷିବେ। ତାପରେ ଏଠି ମୁଁ ଭଜା ହେଇଥିବା ଆଳୁ ଗୁଡ଼ିକ ଦେଇଦେଲି। ତାପରେ ଟିକେ କଷିବା ପୁଣି ଥରେ, ଯେମିତି ମସଲାର ଫ୍ଲେଭର୍ ଆଳୁ ଭିତରକୁ ଯିବ, ସେଇଭଳି ଆମେ କଷିବା। ତାପରେ ଏଠି ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବି। ଯେହେତୁ ଆମେ ଆଗରୁ କଞ୍ଚା ଲଙ୍କା ଦେଇଥିଲେ, ତେଣୁ ଆପଣ ଯେତିକି ରାଗ ଖାଇପାରିବେ ସେ ହିସାବରେ ପକାଇବେ। ବର୍ତ୍ତମାନ ଏଥିରେ ମୁଁ ଫିସ୍ ମସଲା ଦେଉଛି। ଆପଣ ଚାହିଁଲେ ଫିସ୍ ମସଲା ଦେବେ କିମ୍ବା ଚିକେନ୍ ପାଉଡ଼ର ମଧ୍ୟ ଦେଇପାରିବେ। ବର୍ତ୍ତମାନ ମୁଁ ଟିକେ ଜିରା ପାଉଡ଼ର ଦେଇଦେଉଛି। ଆବଶ୍ୟକ ପରିମାଣରେ ଦେବେ। ତାପରେ ମୁଁ ଟିକେ ଧନିଆ ପାଉଡ଼ର ଦେଇଦେଉଛି। ଏଇଭଳି ଆପଣ ସବୁ ମସଲା ଦେବେ। ଶେଷରେ ଗରମ ମସଲା ପକାଇବାକୁ ଭୁଲିବେନି। ଆଉ ଟିକେ ଗୋଳେଇ ଦେବା। ଆଳୁ ଯେମିତି ଭଲ ଭାବରେ ସିଝିଯିବ, ସେଇଭଳି ଟିକେ କଷିବା। 3-4 ମିନିଟ୍ ଏଇଭଳି ଆମେ ତାକୁ ଗୋଳେଇବା ହାଇ ଫ୍ଲେମ୍ରେ। ଗ୍ୟାସ୍ର ହାଇ ଫ୍ଲେମ୍ରେ ଏଇଭଳି ଟିକେ ଭାଜିବେ। ତାପରେ ଆପଣ ଭାଜି ରଖିଥିବା କଙ୍କଡ଼ାକୁ ଏଥିରେ ଦେଇଦେବେ। ବର୍ତ୍ତମାନ ମୁଁ ଦେଇଦେଲି କ୍ରାବ୍ସ। ତାପରେ ପୁଣି ଥରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଛୋଟ ଛୋଟ କ୍ରାବ୍ସ ଗୁଡ଼ିକ ଏଇଭଳି ଅଛି। ଟିକେ ଆମେ ତାକୁ ଭାଜି ନେଲା ପରେ ଟିକେ ପାଣି ଦେଇଦେବା, ଯେମିତିକି ଭଲ ଭାବରେ ମସଲା ସହିତ ମିଳେଇଯିବ। ଏଇଭଳି ଆପଣ କଙ୍କଡ଼ା ପକାଇଲା ପରେ 3 ମିନିଟ୍ ଭାଜି ନେବେ। ବର୍ତ୍ତମାନ ଦେଖନ୍ତୁ, କଙ୍କଡ଼ା ଭାଜି ହେଇଗଲାଣି। ମସଲା ସହିତ ଆଳୁ ମଧ୍ୟ ଭାଜି ହେଇଗଲାଣି, ପୁରା ମିଳେଇଗଲାଣି। ଏବେ ଆମେ ଟିକେ ପାଣି ଦେଇଦେବା। ପାଣିକୁ ମୁଁ ଆଗରୁ ଫୁଟେଇକି ରଖିଥିଲି। ବର୍ତ୍ତମାନ ପାଣି ଦେବା। ଏଇଭଳି ଘାଣ୍ଟି ଦେବା ଏବଂ ତାକୁ ଟିକେ ସିଝିବାକୁ ଦେବା। ସବୁବେଳେ ୟାର ଝୋଳକୁ ଟିକେ ମୋଟା ଫ୍ଲେଭରରେ ରଖନ୍ତୁ କିମ୍ବା ଆଉ ଟିକେ ଝୋଳ କଲେ ମଧ୍ୟ ଭଲ ଲାଗିବ। ଯେହେତୁ କଙ୍କଡ଼ା, କଙ୍କଡ଼ାର ଝୋଳ ଖାଇବାକୁ ଭଲ ଲାଗେ। ତେଣୁ ଦେଖନ୍ତୁ, କଙ୍କଡ଼ା ଏଇଭଳି ପ୍ରସ୍ତୁତ କରାହେଇଥିଲା ଭାଜିବା ଆଗରୁ। ଆଉ ଟିକେ ପାଣି ଦେବା, ଯେହେତୁ କଙ୍କଡ଼ାକୁ ଆମେ ଏତିକି ଫ୍ଲେଭରରେ ରଖିବା ସିଝିଲା ପରେ। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଲି। ସବୁ ଆମର ଇନଗ୍ରିଡ଼ିଏଣ୍ଟସ୍ ପଡ଼ିସାରିଛି। କେବଳ ବାକି ରହିଲା ଗରମ ମସଲା ଏବଂ ଶେଷରେ ଆମେ ଗରମ ମସଲା ଦେଇକି ଧନିଆ ପତ୍ର ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମର କଙ୍କଡ଼ା କରି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ୟାକୁ ଆପଣ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ କିମ୍ବା ନାନ୍ ସହିତ ଆରାମରେ ଖାଇପାରିବେ। ଦେଖନ୍ତୁ। ଏଇଟା ଆମର ଘରୋଇ ଭାବରେ ପ୍ରସ୍ତୁତି ସରିଯାଇଛି। ଏଇ କଙ୍କଡ଼ାକୁ ଆପଣ ବିଭିନ୍ନ ପ୍ରକାର ମଧ୍ୟ ତିଆରି କରିପାରିବେ ରେସିପି। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଲି। ଆମର କଙ୍କଡ଼ା ରେସିପି ରେଡ଼ି। ଆପଣମାନେ ଥରେ ଏଇଭଳି ବନେଇକି ଖାଆନ୍ତୁ। କଙ୍କଡ଼ା ଠାରୁ କଙ୍କଡ଼ାର ଝୋଳ ବହୁତ ଟେଷ୍ଟି ଲାଗେ। ତେଣୁ ମୁଁ ଏତିକି ଫ୍ଲେଭରରେ ଝୋଳ ରଖିଛି। ଆପଣମାନେ ଥରେ ନିଶ୍ଚୟ ବନେଇକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ ଥରେ ଖାଇବା ପାଇଁ ଆପଣମାନଙ୍କୁ ଇଚ୍ଛା ହେବ। ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟରେ ଲେଖି ଜଣାଇବେ। ଧନ୍ୟବାଦ, ନମସ୍କାର।